गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। नमस्कार प्रतिकार सुंदर परिसर को आपण मान को स्वागत। नुआ सकाळ नुआ सूर्योदय आपण को उठरे नवीन हस नव्य नूतन चिंता चेतना एवं उत्साह ए समस्ते विराजमान करंतु। इंग्राजी नववर्षर अनेक शुभाभिनंदन आपण को समस्तंको पाई मंगलमय सुखमय समृद्धिमय हो। इंग्राजी नववर्ष 2024 प्रभु श्री जगन्नाथंकर दिव्य आशीर्वाद रे आपन के जीवन दिव्य हो। आपन के जीवन रे मृत्यु संजीवनी बात प्रत्येक इच्छा माने जीवंत लभंतु प्रत्यक्ष लभंतु। ई शुभाशीर्वाद शुभकामना सहित प्रतिकार परिसर को आपन मान को स्वागत। जहाँ हजि जाइछि ताको भूली जीवा जेतिक जीवन ईश्वर देइचंती सेतिक जीवा को आमे बाध्य चाहिले भी खसिक जाई परिवानी। जेतिक जीवन आम पाखरे अछि आमे ताको जीवा खसिकिर जीवा कि कांदिकिर जीवा आम डिसीजन निज हिसाब रे आमे बंची परिवा। गोटे छोटिया पंक्ति सहित आज दिव्य चिंतन को आरंभ करबा को चाहिबे आपण मानक सामना रे। जेतेबेला राघवेंद्र सरकार प्रभु रामचंद्र लक्ष्मण लालजी माँ सीता वन जात्रा बाहर से माँ सीता कौशल्या प्रबोधना देखते जे तमें दुईज तो जीव जंगल को केतटा कथा मोर मानवाक पड़ तते ना कौन से कथा विपिन रे पिन उर जाओ पूर्व द्रव्य देखी न मागिबु बेनी सहोदर मध्य रे आदर विपथ रे रखिथिबु। बेनी सहोदर मध्य रे आदर विपथ रे रखिथिबु बिपी नरे पिन उरजा अपूर्व द्रव्य देखि न मागिबु। बड़ा सुंदर कथा से कहिले ये पंक्ति भितरे संपूर्ण 2024 को काटिबार सूत्रटी अछि। माँ कहुचंती सीतांकु जे जंगल को तू जाउछु जे अपूर्व द्रव्य देखि केबे मागिबोनी। आपण देखिबे आंब गछरे पणस फळिछि मते सेई पणसटा दरकार जोटा आंब गछरे फळिथिबो। अरे आंब गछरे तो पणस नाही आपण पाइबे कोठु मोटे देखला बेल को मैट्रिक फेल आपण को जणकि कहिबो मते 2 लाख टंका दे मते रेलवे रे गोटे बहुत बड़ा जॉब दे देबी। मोर से अमुक मंत्री छे ना से अमुक विधायक छे ना रेलवे रे से अमुक ऑफिसर छे ना आपण ताको 2 लाख दे देले। तापरे ता परवर्ती परिस्थिति कौन हबो गोटे छोट प्रत्यक्ष कहानी संपर्क में मन पड़ी कहूँ। जड़े अति निरीह एवं निष्कपट हृदय स्त्री लोक जड़े मो पाख आसती केबे ना केबे तांको असुविधा हेले मत आसी भेटती तांको संपर्क में कथा हुई। थरे अति व्यग्रतार सहित सी आसी मत पचारे सार आ मो स्वामी चाकरी हम बोली कौ चाकरी ना रेलवे चाकरी। आश्चर्य हेली स्वामी तो चाटशाड़ी जाइना रेलवे चाकरी भूत हठात स्त्री लोकटर मुंडे केमी बसला तो मुझे पचारे रेलवे चाकरी कथा हठात कहीं बसला आगे आपड़ क्या कहबेनि कह पी बसला जे आउ क्या कहबिनि तार अर्थ कौन ना आगे आपण को पाख को आम गाँव बहुत लोग आसती आपड़ से किसी कहबेनि मु तो घटना किसी जानवाक नहीं कह न कह प्रश्न कहीं उठू। तप से लोकटी कहला आज्ञा मो भाई मोठू आग 10,000 नेला
ତାପରେ କହିଲେ ନାୟକ 20,000 ଦରକାର, ମୁଁ 20,000 ଦେଲି। ତାପରେ କହିଲେ ନାୟକ 30,000 ଦରକାର, ମୁଁ ଦେଲି। ତାପରେ କହିଲେ ଆଉ 10,000 ଦରକାର, ମୁଁ ଦେଲି। ଏମିତି ଆଜ୍ଞା 70-80,000 ମୁଁ ଦେଇଦେଇଛି। ସେ କହୁଛନ୍ତି ହେଇଯିବ, ସେ ଭାରି ବଢ଼ିଆ ଲୋକ, କିନ୍ତୁ ହେବ କି ନାହିଁ ମୁଁ ଆପଣଙ୍କୁ ପଚାରୁଛି। ମୁଁ କହିଲି ମୁଁ ଦେଖିଲା ବେଳକୁ ଯେ ସେ ଲୋକଟାର ଭାଇ ହିଁ କେହି ନଥିଲେ। ମୁଁ ପଚାରିଲି ତମ ଭାଇ କେବେ ହେଲେ? ନା ଆଜ୍ଞା, ମୁଁ ଟ୍ରେନ୍ରେ ଆସୁଥିଲି, ଜଣେ ଲୋକ ପାଖରେ ବସିଥିଲି। ଏମିତି ହଉ ହଉ ବନ୍ଧୁତା ହେଇଗଲା। ସେ ଆମ ଘରକୁ ସବୁବେଳେ ମିଠା ପରିବାପତ୍ର ଧରିକି ଆସନ୍ତି। ସେ ମୋତେ କହିଲେ ଯେ ତୋ ଦୁଃଖ ଦେଖିକି ମୁଁ ସହିପାରୁନି, ମୁଁ ତୋ ସ୍ୱାମୀର ରେଲୱେ ଚାକିରି କରିଦେବି, ଯେ ତୁ ଏ କଥା କାହାକୁ କହିବୁନି। ମୋତେ ବହୁତ ଜୋର ହସ ଲାଗିଲା, ମୁଁ ନମସ୍କାର କଲି। ମୁଁ କହିଲି ଆଜ୍ଞା, ମୋତେ କାହାକୁ କହିବା ଦରକାର ନାହିଁ, କି ଏ ସମ୍ପର୍କରେ ଆପଣ ମୋତେ ପ୍ରଶ୍ନ ପଚାରିବେନି। ସେ କହିଲେ କାହିଁକି? ମୁଁ କହିଲି ଆଜ୍ଞା, ଜଣେ 90 ବର୍ଷର ଲୋକକୁ ଯଦି କୁହାଯିବ ଯେ ଷୋଡ଼ଶୀ ତରୁଣୀ ମିଳିବେ କି ନାହିଁ, ସେ ତାହା ତା'ର ଯାହା ଉତ୍ତର ଦେବ ମୁଁ ସେ ଉତ୍ତର ଦେବି। ଆପଣଙ୍କ ସ୍ୱାମୀ ଗୋଟେ ଶିକ୍ଷାଗତ ଯୋଗ୍ୟତା ବିଲକୁଲ ନାହିଁ, ରେଲୱେରେ ସେ କି ଅଫିସର ହେବେ? ସେଥିରୁ ସେ ସାମ୍ନାରେ ଥିବା ମହିଳା ଜଣଙ୍କ ଟିକେ ଭୃକୁଞ୍ଚନ କଲେ ଏବଂ ମୋ କଥା ତାଙ୍କ ମନକୁ ନ ପାଇଲା ଭଳି ଲାଗିଲା। ତାପରେ ସେ ଉଠିକରି ପଳାଇଲେ। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, ସେ ଆସିଲା ଆଉ କହିଲେ ଯେ ଯେଉଁ ଭାଇ ମୋଠୁ ପଇସା ନେଇଥିଲେ ସେ ଭାଇଙ୍କର ଫୋନ୍ ଏବେ ସୁଇଚ୍ ଅଫ୍ ଅଛି। ଯେଉଁ କଥା ମୁଁ ଏବେ କହୁଥିଲି, ବିପିନରେ ପିନ ଉର ଯା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ଅପୂର୍ବ ଦ୍ରବ୍ୟକୁ 2026ରେ କେବେ ଆଶା କରିବେନି, ଫସିବାର ବହୁତ ବେଶୀ ସମ୍ଭାବନା ଅଛି। ଜ୍ୟୋତିଷ ହୁଅନ୍ତୁ, ତାନ୍ତ୍ରିକ ହୁଅନ୍ତୁ, ସାଧକ ହୁଅନ୍ତୁ, ଯଦି କହିବେ ଏଇ ଡଙ୍ଗରିଆ ନେ, ତାବିଜ ନେ, ଏଇ ଷ୍ଟୋନ୍ଟି ନେଇକି ପିନ୍, ମାତ୍ର ମାସକ ଭିତରେ ତୁ କୋଟିପତି ହେଇଯିବୁ, ବିଶ୍ୱାସ କରିବେନି। ଅପୂର୍ବ ଦ୍ରବ୍ୟରେ କେବେ ଆଶା କରିବେନି 2024ରେ। ବିପି ନରେ ପିନ ଉର ଯା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଥରେ ରଖିଥିବୁ। ବନ୍ଧୁ ସିଏ ଯିଏ ଖରାପ ସମୟରେ ସାଥିରେ ଥାଏ। ଦୁଇ ବନ୍ଧୁଙ୍କ ଭିତରେ ଝଗଡ଼ା ଲାଗିଛି, ଆପଣ ମଝିରେ ଅଛନ୍ତି, କେବେ ଚେଷ୍ଟା କରିବେନି ଯେ ଦୁଇଙ୍କ ଭିତରେ ବନ୍ଧୁତ୍ୱ ଭାଙ୍ଗିଯାଉ ବୋଲି। ଜଣେ ଅସୁବିଧାରେ ପଡ଼ିଛି, ତା ହାତ କେବେ ଛାଡ଼ିଦେବେନି। ସାମ୍ନାବାଲାକୁ ବୁଝିବାକୁ, ସାମ୍ନାବାଲାର ମନ କଥା ପଢ଼ିବାକୁ ସବୁବେଳେ ଚେଷ୍ଟା କରିବେ, ତାହେଲେ ସମ୍ପର୍କ କେବେ ଭାଙ୍ଗିବନି। କର୍ମ, ବ୍ୟବସାୟ, ଅର୍ଥ, ଇଏ ସମସ୍ତେ ଗୋଟିଏ ନିକିତିରେ। କାମ ନ କଲେ କେଉଁଠୁ ପେଟକୁ ଦାନା ଆସିବ ଆମେ ଖାଇବା? ସେଥିପାଇଁ କ'ଣ ନା, ଅପୂର୍ବ ଦ୍ରବ୍ୟରେ କେବେ ଆଶା କରିବେନି ସମ୍ପର୍କ। ଅସୁବିଧା ସମୟରେ ଆପଣ ଯାହା ପାଖରେ ଛିଡ଼ା ହେଇଥିବେ, ସେ ବି ଆପଣଙ୍କ ସାମ୍ନାରେ, ଆପଣଙ୍କ ପାଖରେ ଅସୁବିଧା ସମୟରେ ଆସି ଛିଡ଼ା ହେଇଯିବ। ଅତଃ ସାମ୍ନାବାଲା ଲୋକକୁ ସାହାଯ୍ୟ କରିବାର ମୋଟିଭ, ମୁଡ୍, ମାନସିକତା ଯଦି ଆମ ଭିତରେ ଅଛି, ତାହେଲେ 2024ରେ କୌଣସି ସମ୍ପର୍କ ଭାଙ୍ଗିବାର ପ୍ରଶ୍ନ ଉଠୁନି। ଶେଷ ଆଡ଼ଭାଇଜ୍ ଆପଣମାନଙ୍କ ପାଇଁ, 2024କୁ କାଟିବା ପାଇଁ ଏ ଆଡ଼ଭାଇଜ୍ କେଉଁଠି ନା କେଉଁଠି ଆପଣ ପସନ୍ଦ କରିବେ ନିହାତି। ଯେଉଁ ମିତ୍ର, ଯେଉଁ ସମ୍ପର୍କ ଧୋକା ଦେଇଛି, ଯେଉଁ ମିତ୍ର, ଯେଉଁ ସମ୍ପର୍କ ଦୃଶ୍ୟ ଆଢ଼ୁଆଳରେ ପଛପଟୁ ଛୁରା ମାରିଛି, ସେ ସମ୍ପର୍କକୁ କେବେ ବି ଜୀବନକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଯେଉଁ ସମ୍ପର୍କ ଆପଣଙ୍କୁ ଗାଳି କରିଛି, ଯେଉଁ ସମ୍ପର୍କ ଆପଣଙ୍କୁ ଅପ୍ରିୟ ସତକଥା କହି ସୂଚାଇ ଦେବାକୁ ଚାହିଁଛି ଏବଂ ଆପଣ ତାକୁ ଭୁଲ ବୁଝି ପାଖରୁ ଦୂରେଇ ଦେଇଛନ୍ତି, ଏ ସଂକଳ୍ପ କରନ୍ତୁ ଯେ ସେ ସମ୍ପର୍କକୁ ମୋତେ ଯୋଡ଼ିବାର ଅଛି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର ପର୍ବ। ତେବେ ନବବର୍ଷର କଥା, 1 ଜାନୁଆରୀ 2024 ସୋମବାର, ପୌଷ କୃଷ୍ଣପକ୍ଷ ପଞ୍ଚମୀ, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହରାଶିରେ, ନକ୍ଷତ୍ର ରହିବ ମଘା, ସୂର୍ଯ୍ୟୋଦୟ 6:21, ସୂର୍ଯ୍ୟାସ୍ତ 5:18। ଶୁଭ ନବବର୍ଷ, ଇଂରାଜୀ ନବବର୍ଷ, ପୌଷ କୃଷ୍ଣ ପଞ୍ଚମୀ। କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ଆଜି ଯୋଗିନୀ ଦକ୍ଷିଣ ଦିଗରେ 1/1/2024 2:28 ପର୍ଯ୍ୟନ୍ତ ରହିବେ, ତାପରେ ଯୋଗିନୀ ପଶ୍ଚିମ ଦିଗକୁ ଆସିବେ। ରାହୁକାଳ 7:43-9:05, ଗୁଳିକା କାଳ 11:00-2:33, ଜମଗଣ୍ଡ 10:37-11:49। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ
ଆଜିର ଦିନ। ରାଶିଚକ୍ରରେ ପ୍ରଥମ ରାଶି ମେଷ ରାଶି। ଏଇଟ୍ ଅଫ୍ ୱାଣ୍ଡସ୍, ଟୁ ଅଫ୍ ସୋର୍ଡ଼ସ୍, ନାଇନ୍ ଅଫ୍ କପ୍ସ। ଶୁଭଙ୍କ ଆଠ, ଶୁଭ ରଙ୍ଗ ଲାଲ। ତେବେ ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଶବ୍ଦତାର ଅଭିସାର, ନିଶବ୍ଦରେ ନିଶବ୍ଦରେ ଆପଣଙ୍କୁ ଅନ୍ୟମାନଙ୍କୁ ଚିହ୍ନିବାକୁ ପଡ଼ିବ, ସଶବ୍ଦ ହେବେନି, ନିଜ କର୍ମ ଉପରେ ଗୁରୁତ୍ୱ ଦେଇପାରନ୍ତି। ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ଆପଣ ଭାବୁଥିବା, ସ୍ୱପ୍ନ ଦେଖୁଥିବା, ଇଚ୍ଛା କରୁଥିବା କଥା ସବୁ ସତ ହୋଇପାରେ। କିଛି ନୂଆ ସ୍ୱପ୍ନମାନଙ୍କୁ ଆପଣ ରଙ୍ଗ ଦେବାକୁ ଚେଷ୍ଟା କରିପାରନ୍ତି। କିଛି ପ୍ରିୟ ମଣିଷମାନଙ୍କ ଗହଣରେ ସମୟ ବି କଟିପାରେ। ଆର୍ଥିକ ସୁଖ, କର୍ମ ସୁଖ, ଦାମ୍ପତ୍ୟ ସୁଖ, ସମ୍ପର୍କମାନଙ୍କୁ ନେଇ ଆନନ୍ଦ, ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ଆଜିର ଦିନ ବେଶ ସମୃଦ୍ଧିଶାଳୀ ରହିବ ଆପଣଙ୍କ ପାଇଁ। ସୁଚିନ୍ତନ ଭିତରେ ଦିନ ଆଗକୁ କଟିବ। ବୈବାହିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ମାନ ସମ୍ମାନର ଦିନଟିଏ, ଘରକୁ ଅତିଥି ଅଭ୍ୟାଗତିଙ୍କର ଆଗମନର ଦିନଟିଏ, ସୁସ୍ୱାଦୁ ଭୋଜନର ଅବସର ପାଇବେ। ପ୍ରତିକାର, ଆପଣଙ୍କୁ ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, ସିକ୍ସ ଅଫ୍ ସୋର୍ଡ଼ସ୍, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଫାଇଭ୍ ଅଫ୍ ସୋର୍ଡ଼ସ୍। ଶୁଭଙ୍କ ଛଅ, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଜଣେ କିଏ ଅପେକ୍ଷା କରିଛି, ଆପଣ ତାର ମନ ଚିହ୍ନି ତା ପାଖରେ ଜଲ୍ଦି ପହଞ୍ଚି ଯାଆନ୍ତୁ। ଆଜି ଆଉ କାହା ପ୍ରତି ଆପଣଙ୍କ ଭିତରେ ଥିବା ସମବେଦନା ଭାରି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ପାଇ ଆଜି ଆଉ ଜଣେ କେହି ବହୁତ ଖୁସି ହେବ। ଆପଣଙ୍କ ସାମ୍ନାରେ ଆପଣଙ୍କର ନିଜର ଖୁସି ଅପେକ୍ଷା ସାମ୍ନାବାଲାର ଖୁସି ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହେବ। ତେବେ ସୁଖଦ ପାରିବାରିକ ଜୀବନ, ସୁଖ ସାମାଜିକ ଜୀବନଚର୍ଯ୍ୟା, ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଅବସର ପାଇବେ। ପ୍ରାପ୍ତିର ସୁନ୍ଦର ଯୋଗ, କିଛି ନୂଆ କାମର ପ୍ଲାନିଂ, ସ୍ୱାସ୍ଥ୍ୟ ଭଲ ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଶ୍ରୀ ସୁକ୍ତର ପାଠ କରନ୍ତୁ। ମିଥୁନ ରାଶି, ଥ୍ରୀ ଅଫ୍ ୱାଣ୍ଡସ୍, ନାଇନ୍ ଅଫ୍ ୱାଣ୍ଡସ୍, ସେଭେନ୍ ଅଫ୍ କପ୍ସ। ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ମୋତେ କାହାର ଆବଶ୍ୟକତା ନାହିଁ, ମୁଁ ସବୁ ପାରିବି। ଦୃଢ଼, ସ୍ଥିର, ସ୍ଥବିର, ସଂକଳ୍ପବଦ୍ଧ ମାନସିକତା ନେଇ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କ ମନରେ ଅନେକ ଆଶା ଏବଂ ସ୍ୱପ୍ନମାନଙ୍କର ଝଙ୍କାର ଶୁଣିହେବ। ଆଜିର ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଧାର୍ମିକତା, ଧର୍ମର ମାନସିକତା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା, ଏ ସମସ୍ତେ ଆପଣଙ୍କ ଭିତରେ ଉନ୍ମେଷ ଲାଭ କରିବେ। ସୁସ୍ୱାଦୁ ଭୋଜନର ଅବସର ନିହାତି ପାଇବେ। ଆଜିର ଦିନ ଆପଣଙ୍କୁ ବହୁତ କିଛି ଶିଖିବାର ଅବସର ଦେବ ଏବଂ ସୁନ୍ଦର ଅନୁଭବମାନଙ୍କ ସହିତ ଆଜିର ଦିନଚର୍ଯ୍ୟ ଆଗକୁ ବଢ଼ିବ। ଆଜି ଆପଣଙ୍କୁ କିଛି ଖାଦ୍ୟ ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି। କର୍କଟ ରାଶି, ଦ ହିରୋ ପାଣ୍ଟ, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ସିକ୍ସ ଅଫ୍ ସୋର୍ଡ଼ସ୍। ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ନିଜ ସମ୍ପର୍କମାନଙ୍କୁ ଏକାଠି ରଖିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କମାନଙ୍କ ଚୌହଦୀ ଭିତରେ ନିଜେ ନିଜର ସ୍ଥିତିକୁ ଜାହିର କରନ୍ତୁ। ଆଜିର ଦିନରେ ହୁଏତ କିଛି ନେଗେଟିଭିଟି ଆପଣଙ୍କୁ ଟଚ୍ କରିପାରେ, ଛୁଇଁପାରେ, ସ୍ପର୍ଶ କରିପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦ ଦେବ। ଅନେକ କିଛି ଅଧୁରା କାମକୁ ପୁରା କରିବାର ପ୍ଲାନ୍ ଆପଣ ବନେଇବେ ଏବଂ ତାହା ସକ୍ସେସ୍ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ନିଆରା ରହିବ। କିଛି ସୁଅନୁଭବ, ଭଲ ଅନୁଭବମାନଙ୍କ ସହିତ ଆଜିର ଦିନ ଚର୍ଯ୍ୟା ଆଗକୁ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ଫୁଲ ଈଶ୍ୱରଙ୍କୁ ବା ଶିବଜୀଙ୍କୁ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ, ଫାଇଭ୍ ଅଫ୍ ସୋର୍ଡ଼ସ୍, ଟୁ ଅଫ୍ ସୋର୍ଡ଼ସ୍, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ନିଶବ୍ଦ ତା ଭାରି ଭଲ କଥା, ନୀରବ ରହିବା ଭାରି ଭଲ କଥା, ନିଜକୁ ଶାନ୍ତ ରଖିବା ଭାରି ଭଲ କଥା। ଆଜିର ଦିନରେ ନିରବତାର ସହିତ ଆପଣ ଯେତିକି ଡିସିସନ୍ ନେବେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଆଉ କାହା କଥାରେ ଆପଣଙ୍କୁ ପରିଚାଳିତ ହେବାର ନାହିଁ, ଆଉ କାହା ପାଇଁ ଲଢ଼େଇ ବି କରିବାର ନାହିଁ, ଭୁଲ ଲୋକକୁ ସମର୍ଥନ କରିବାର ନାହିଁ। ଆଜି ଆପଣ
ଆପଣାର ମଣିଷମାନଙ୍କ ଗହଣରେ ସମୟ ଅତିବାହିତ କରିବାର ଗୋଟେ ଚେଷ୍ଟା କରନ୍ତୁ। ଆଜିର ଦିନରେ ନିଜ ପ୍ରିୟ ପାରିବାରିକ ବନ୍ଧନ ସହିତ ଯୋଡ଼ି ହେବାର ଚେଷ୍ଟା ରଖିବା ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସାରଗର୍ଭକ ରହିବ, ଭଲ ରହିବ, ଆଧ୍ୟାତ୍ମିକବାଦୀ ରହିବ, କିନ୍ତୁ ନିଜ ଭିତରେ ଯଦି ଆପଣ ନିଜକୁ ବନ୍ଦୀ କରୁଛନ୍ତି। ଓମ୍ ଢୁଣି ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ଜଷ୍ଟିସ୍, କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, ଥ୍ରୀ ଅଫ୍ କପ୍ସ, ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଭାରି ଆନନ୍ଦର ଦିନଟିଏ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ, କାହା ଉପରେ ନିର୍ଭର ନକରି ନିଜେ ନିଜ ନୌକାର ନାଉରୀ ହେବେ ଏବଂ ନିଜେ ନିଜକୁ ବାହି ନେବେ, ଏ ସଂକଳ୍ପ ବୁଦ୍ଧ ଆପଣଙ୍କ ଭିତରେ ଆସିବ। କିଛି ମଣିଷଙ୍କର ଆତ୍ମୀୟତା ଆପଣଙ୍କୁ ଅଭିଭୂତ କରିବ, କିଛି ଶତ୍ରୁତ୍ୱକୁ ମୁକ୍ତି, କିଛି ମିତ୍ରତ୍ୱର ଆରମ୍ଭ ହୋଇପାରେ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଆଉ ସୁନ୍ଦର ପର୍ବ। ଆଜି ସୌଭାଗ୍ୟଶାଳୀ ରହିବେ ଆପଣ, କର୍ମସୁଖ ନିହାତି ଭାବେ ଆପଣଙ୍କ ପାଖେ ରହିବ। ଆଜିର ଦିନରେ ଆପଣଙ୍କ ଇଚ୍ଛାମାନଙ୍କୁ ପର ଲାଗିପାରେ, ସ୍ୱପ୍ନମାନେ ସମର୍ଥ ହୋଇପାରନ୍ତି, ଶତ୍ରୁତ୍ୱରୁ ମୁକ୍ତି ମିତ୍ରତ୍ୱର ଅୟମାରମ୍ଭ ଘଟିପାରେ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। ଆଜିର ଦିନରେ ଆପଣଙ୍କ ସୁନ୍ଦର ମାନସିକତା ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ, ବିଦ୍ୟାର୍ଥୀମାନେ ଲାଭବାନ ହେବେ। ଏଙ୍ଗ ବିଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି କୁଇନ ପେଣ୍ଡାକ୍ଲିସ୍, ଫୋର ପେଣ୍ଡାକ୍ଲିସ୍, ଫୋର ଫାନ୍ସ, ଶୁଭଙ୍କ ଚାରି, ଶୁଭ ରଙ୍ଗ ସବୁଜ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ କନଜରଭେଟିଭ କହିବେ, କୃପଣ କହିବେ, କିନ୍ତୁ ଆପଣ ଯେମିତି ଅଛନ୍ତି ଠିକ୍ରେ ହିଁ ଅଛନ୍ତି। ଆପଣ ଠିକ୍ଠାକ୍ ଥିଲାବେଳେ ଅନ୍ୟମାନେ ଆପଣଙ୍କୁ ଭୁଲ ଭାଲ ଅର୍ଥ, ଆପଣଙ୍କ ଜୀବନକୁ, ଆପଣଙ୍କ କଥାକୁ, ଆପଣଙ୍କ ହସକୁ ନେଇ ଭୁଲ ଭାଲ ଅର୍ଥ ବାହାର କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଗେନ୍, ଅନେକ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବ। ଆପଣଙ୍କ ଭିତରେ ଏକ ସୁନ୍ଦର ଇଚ୍ଛାଟିଏ ଚରିତାର୍ଥ ହେବ, ଇଚ୍ଛାମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ, ସୁସମ୍ପର୍କ ସ୍ଥାପନ ହେବ, ଶତ୍ରୁ ମୁକ୍ତିର ଦିନଟିଏ, ଅସଜଣା କାମକୁ ସଜାଡ଼ି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ ଏବଂ ଆପଣ ନିଜ ସ୍ଥିତିକୁ ଅନ୍ୟମାନଙ୍କ ପାଖରେ ସୁନ୍ଦର ଭାବେ ଜାହିର ବି କରିବେ। ପ୍ରତିକାର ସ୍ୱରୂପ କ୍ଲିଂ ବିଜ ମନ୍ତ୍ର ଜପ କରିବେ। ବିଛା ରାଶି ନାଇଟ୍ ଏପିସୋଡ୍ସ ହାଇ ପ୍ରିଏଷ୍ଟ ଦର୍ଶନ, ଶୁଭଙ୍କ ଆଠ, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ମନ, ହୃଦୟ, ପବିତ୍ରତାର ଆବରଣ ଭିତରେ ନିଶ୍ଚିତ ଭାବରେ ଦେଖାଦେବ। ଆପଣଙ୍କ ଭିତରେ ଈଶ୍ୱର ଦର୍ଶନର ଲାଳସା ଜାଗ୍ରତ ହେବ, ଆଧ୍ୟାତ୍ମିକତା ଜାଗ୍ରତ ହେବ। ଧର୍ମ ଆଲୋଚନା କରିବା, ଧର୍ମ କଥା ଶ୍ରବଣ କରିବା, ଧର୍ମପୀଠକୁ ଯାତ୍ରା କରିବା, ଅନ୍ୟମାନଙ୍କୁ ସୁଉପଦେଶ ଦେବା ଏବଂ ଜଣେ ନିଆରା ମଣିଷ ଭାବେ ନିଆରା ଜୀବନକୁ ବିତେଇବାର ଇଚ୍ଛା ଆପଣଙ୍କ ଭିତରେ ଉନ୍ମେଷ ହୋଇପାରେ ବା ଜନ୍ମ ନେଇପାରେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ ଭଲ ପାଇବେ, ଅନ୍ତରଙ୍ଗତା ବୋଧ ଅନ୍ୟମାନଙ୍କର ବେଶ ବାରି ହେବ। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ, କର୍ମୀ ବା ଯେଉଁମାନେ କର୍ମଠ ଅଛନ୍ତି ସେମାନେ ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ଆଜିର ଦିନରେ ସୁନ୍ଦର ସ୍ୱାସ୍ଥ୍ୟ, ଦୂରଯାତ୍ରା ସମ୍ଭବ ହୋଇପାରେ, ଯାନବାହନ ସୁଖ, ସୁଖାଦ୍ୟ ଭୋଜନର ଅବସର। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି ଦ ମୁନ୍ ଟେନ୍ ଅଫ୍ ସୋର୍ଡ଼ସ୍ ଦ ହାଇ ପ୍ରିଏଷ୍ଟ, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବି କେୟାରଫୁଲ୍ ୱିଥ୍ ୟର୍ ଡେ, ଅର୍ଥାତ୍ ଭୁଲ ଲୋକକୁ ସମର୍ଥନ କରିବେନି, ଅଯଥାରେ କଣ୍ଟ୍ରୋଭର୍ସିରେ ନିଜକୁ ଆଡ୍ କରିବେ ନାହିଁ। ଆଜିର ଦିନକୁ ଯେତେ ଆପଣ ଶାନ୍ତ ଏବଂ ଶାନ୍ତ ମନ ଆଉ ମସ୍ତିଷ୍କରେ କାଟୁଛନ୍ତି ସେତେ ଭଲ କଥା ଆପଣଙ୍କ ପାଇଁ। ଆଜିର ଦିନକୁ ଆପଣ ନିଜ ହିସାବରେ କାଟନ୍ତୁ, ଅନ୍ୟମାନଙ୍କ ହିସାବରେ ନୁହେଁ, ଶାନ୍ତ ରୁହନ୍ତୁ, ଏଗ୍ରେସିଭ୍ ବିଲକୁଲ ହେବେନି, କୌଣସି ବାଦ ବିବାଦରେ ପଶିବେନି, ଫସିବେନି। ଆଜିର ଦିନରେ କିଛି ନୂଆ ଇନଭେଷ୍ଟମେଣ୍ଟ, କିଛି ନୂଆ ପ୍ଲାନିଂ ନ କଲେ ଭାରି ଭଲ କଥା। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ, କିନ୍ତୁ ସୁସ୍ୱାଦୁ ଭୋଜନର ଅବସର ମିଳିବ, ଆଧ୍ୟାତ୍ମିକତା ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ସତର୍କ ରହିବେ ଏବଂ ଆଜିର ଦିନରେ ଅଭିଭାବକଙ୍କ କଥା ମାନିବା ନିହାତି ଜରୁରୀ। ପ୍ରତିକାର ଓ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି ଫୋର୍ ଅଫ୍ ସୋର୍ଡ଼ସ୍ କାଢ଼ା ସୂଚନ୍ତି, କୁଇନ୍ ଅଫ୍ ୱାଣ୍ଡସ୍ କାଢ଼ା ସୂଚନ୍ତି, ଫୋର୍ ଅଫ୍ କପ୍ସ ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ଅନ୍ୟମାନଙ୍କଠୁ ନିଆରା ଭରି ଅନୁଭବ ହେବେ। ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନର ଜୀବନଚର୍ଯ୍ୟାରେ, ଆପଣଙ୍କର ମନ ଆଉ ମସ୍ତିଷ୍କରେ ଗୋଟେ ନିଆରାପଣ ଦେଖାଦେବ। ଆଜି ଆପଣ ଅନ୍ୟମାନଙ୍କଠୁ ବାରି ହିଁ ପଡ଼ିବେ ଯେ ଆପଣ ହିଁ ଅଲଗା ଏବଂ ନିଆରା। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ଆର୍ଥିକ ସମୃଦ୍ଧି ଦେବ, ସୌଭାଗ୍ୟପଣ ଭିତରେ ଆଜି ଆପଣ ଜୀବନକୁ ଭୋଗିପାରନ୍ତି। ଆଜିର ଦିନ ଦୂରଯାତ୍ରା ସମ୍ଭବ ହୋଇପାରେ, ଆପଣ ମଣିଷମାନଙ୍କ ଗହଣରେ ଆଜି ସମୟ କାଟିବାର ଏକ ନିଆରା ଇଚ୍ଛା
ଆପଣଙ୍କର ଚରିତାର୍ଥ ହେବ। ଆଜି ଆପଣ ଭାବୁଥିବା, ଚିନ୍ତା କରୁଥିବା ଏବଂ କିଛି ପ୍ଲାନ୍ କରୁଥିବା କଥା ଅତୀତରେ ସତ ହେବାକୁ ଯାଉଛି। ଆପଣଙ୍କୁ ଏହି ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି, ଫିନାନ୍ସିଆଲି ହେଲ୍ପ କରିପାରନ୍ତି। ଆପଣଙ୍କ ପାଇଁ ଭଲ ଦିନଟି ଓମ୍ ସଂ ସରେଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଦ ୱାର୍ଲ୍ଡ ଜଜ୍ମେଣ୍ଟ, ଶୁଭଙ୍କ ନ ଶୁଭରଙ୍ଗ କଫି କଲର। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ରିଅଲିଷ୍ଟିକ୍ ଲାଇଫ୍, ଅର୍ଥାତ୍ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଭିତରେ, ଅପୂର୍ଣ୍ଣତା ଛାଡ଼ିକି ପୂର୍ଣ୍ଣତା ଭିତରେ, ଜୀବନର ଗୋଟେ ଅବାସ୍ତବ ବୋଧ ଭିତରୁ ବାସ୍ତବ ବୋଧ ଆଡ଼କୁ ଆପଣଙ୍କ ଜୀବନ ବାଟ କଢ଼େଇ ନେବ। ଆଜିର ଦିନ ନିହାତି ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ ଏବଂ ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନିହାତି ପାଇବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଦେବ। ପ୍ରିୟ ମଣିଷମାନଙ୍କୁ ପାଖରେ ଆଣି ପହଞ୍ଚାଇବ ଏବଂ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟଶାଳୀ ସ୍ଥିତିଟି ଆଜି ଦିନରେ ନିହାତି ଦେଖାଇବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆତ୍ମଚିନ୍ତନର ଦିନ ରହିବ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ୍ ଅଛନ୍ତି ସେମାନେ ଆପଣାର ମଣିଷମାନଙ୍କର ୱେଲ୍ ୱିସର୍ ମାନଙ୍କର, ଶୁଭଚିନ୍ତକ ମାନଙ୍କର ଗହଳ ଭିତରେ ଦିନଟି କାଟିବାର ଏକ ସୁଯୋଗ ପାଇବେ। ସୁଖାଦ୍ୟ ଭୋଜନ, ସୁ ମଣିଷମାନଙ୍କର, ଉତ୍ତମ ମଣିଷମାନଙ୍କର ସଙ୍ଗ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ପେଜ୍ ଅଫ୍ ସୋର୍ସ, ନାଇନ୍ ଅଫ୍ ସୋର୍ସ, ଆସ୍ ଅଫ୍ ଫଣ୍ଡସ୍, ଶୁଭଙ୍କ ନ ଶୁଭରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଦିନଟିଏ, କିନ୍ତୁ ନେଗେଟିଭିଟିକୁ ଛାଡ଼ନ୍ତୁ, ପଜିଟିଭିଟିକୁ ଆପଣାଇ ନିଅନ୍ତୁ। ଅତୀତକୁ ଭୁଲି ଯାଆନ୍ତୁ, ଯାହା ବର୍ତ୍ତମାନ ଅଛି ସେ ବର୍ତ୍ତମାନକୁ ନେଇକି ଆପଣ ଗର୍ବ କରନ୍ତୁ। ବେଶୀ କଥା ହୁଅନ୍ତୁନି, ସାଇଲେଣ୍ଟ ରୁହନ୍ତୁ, ନିଜ ଭିତରେ ସବୁକିଛି ତର୍ଜମା କରନ୍ତୁ ଯେ ମୋତେ କ'ଣ କରିବା ଦରକାର, ମୋତେ କ'ଣ କରିବାର ଅଛି, ମୁଁ କ'ଣ କଲେ ଭଲ ହେବ, କେଉଁଟା କରିବା ଦରକାର, ଏମିତି କ୍ଷେତ୍ର ଭିତରେ ଆପଣଙ୍କ ଚିନ୍ତା ଚେତନାକୁ ଛାଡ଼ି ଦିଅନ୍ତୁ। ଆଜିର ଦିନରେ ଯାହା ପ୍ଲାନିଂ କରୁଛନ୍ତି ସେ ପ୍ଲାନିଂ ସକ୍ସେସ୍ ହେବ, କିନ୍ତୁ ଆପଣଙ୍କୁ ନିଶବ୍ଦତା ଆଚରଣ କରିବାର ଅଛି। ନିଶବ୍ଦତାରେ ବହୁତ କିଛି ଆନ୍ସର୍ ଦେଇ ହୁଏ, ନୀରବରେ ବହୁତ କିଛି କଥା କହି ହୁଏ, ତ ଆପଣଙ୍କୁ ନୀରବି ଯିବାର ଅଛି ଏବଂ ନୀରବତାର ସହିତ ପ୍ରତିଟି ଆନ୍ସର୍, ପ୍ରତିଟି କଥାର ପ୍ରପର୍ ଆନ୍ସର୍ ଦେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ସ୍ପେଶାଲ ଟିପ୍ସ, ନବବର୍ଷର ନୂଆ ଉପାୟ। ଆଜି ଆପଣଙ୍କୁ 5 ଟିପ୍ସ, ପୁରା ନୂଆବର୍ଷ କେମିତି ରହିବ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ। ପ୍ରଥମ ଟିପ୍ସ ଆପଣଙ୍କ ଜୀବନଚର୍ଯ୍ୟାକୁ ନେଇକରି, ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଉଠୁଛନ୍ତି ସକାଳୁ ସକାଳୁ ମିରର୍ ବିଲକୁଲ ଦେଖିବେନି। ମିରର୍ ଦେଖିବା ଦ୍ୱାରା ଆପଣଙ୍କ ଭିତରେ ନେଗେଟିଭିଟିର ବୃଦ୍ଧି ହୋଇଥାଏ। ପ୍ରଥମେ ଆପଣ ହାତକୁ ଏମିତି କରିକି ଦୁଇ ହାତକୁ ଦର୍ଶନ କରନ୍ତୁ ଏବଂ ସମସ୍ତ ଇଚ୍ଛାକୁ ପଜିଟିଭଲି ଥିଙ୍କ କରନ୍ତୁ, ବା ଗୋଟେ ପଜିଟିଭ ୱେରେ ଆପଣ ଭାବନ୍ତୁ ପ୍ରତ୍ୟେକ ଇଚ୍ଛାକୁ। ଏକ ଦ୍ୱିତୀୟ କଥା, ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଘରୁ ବାହାରି ଯାଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି ଅଛି, ତେବେ ମିଠା ଦହି, ଚିନିଯୁକ୍ତ ଦହି ଆପଣ ଖାଇକି ଯଦି ଘରୁ ବାହାରୁଛନ୍ତି, ଆପଣଙ୍କ ପ୍ରତ୍ୟେକଟି କାମ ସକ୍ସେସ୍ ହୋଇଯାଏ। ତୃତୀୟ ଉପାୟ, ଆପଣ ପ୍ରତ୍ୟେକ ଦିନ କିଛି ମନ୍ତ୍ର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ହେଲା, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା, ହନୁମାନଙ୍କର କେଉଁ ବି ମନ୍ତ୍ର ହେଲା, କିଛି ବି ମନ୍ତ୍ର ଜପ କରିବା ନିହାତି ଦରକାର। ଚତୁର୍ଥ ଉପାୟ, ଆପଣ ପ୍ରତ୍ୟେକ ଦିନ କିଛି ଖାଇବା ଗାଈକୁ ହେଉ, କୁକୁରକୁ ହେଉ, ଚଢ଼େଇକୁ ପ୍ରଦାନ କରନ୍ତୁ। ପଞ୍ଚମ ଉପାୟ ଆପଣଙ୍କ ପାଇଁ, ପ୍ରତ୍ୟେକ ସପ୍ତାହର ଗୋଟାଏ ଦିନ ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ ଏବଂ ନିଜ ହାତରେ କିଛି ଫୁଲ ତୋଳିକରି ନିଅନ୍ତୁ, ତାହା ଈଶ୍ୱରଙ୍କୁ ବା ଭଗବାନଙ୍କୁ ଉପହାର ରୂପେ ପ୍ରଦାନ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ନବବର୍ଷର ପୁନଶ୍ଚ ଅଭିନନ୍ଦନ ସହ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।